ଟଙ୍କାର ଅଭାବ ନଥିଲା। ଭଏସ୍ର ଡିମାଣ୍ଡ ଏତେ ଥିଲା ଯେ ମିଳୁଥିଲା ଗୋଟେ ପରେ ଗୋଟେ ଅଫର। ହେଲେ ଦିନେ ଏମିତି କିଛି ହେଲା, ସେବେଠୁ ନିଜ ଲୋକ ସବୁ ଛାଡ଼ି ଚାଲିଗଲେ ଆଉ ସେବେଠୁ ସେ ଝିଅ ପାଇଁ ପାଗଳ ହେଇଗଲେ। ପକେଟରେ ଥିଲା ଟଙ୍କା, କିନ୍ତୁ ଆଖି ଆଗରେ ନାଚୁଥିଲା ଝିଅର ଖିଲି ଖିଲି ହସ। ସ୍ତ୍ରୀ ଛାଡ଼ି ଚାଲିଯିବା ପରେ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ। ନିଜ ଝିଅକୁ ବହୁତ ଝୁରୁଥିଲେ। ଯେତେବେଳେ ବି ତାକୁ ଦେଖିବାକୁ ଇଚ୍ଛା କରୁଥିଲେ, ପାଖ ମାଡ଼ିବାକୁ ଦେଉନଥିଲେ ସ୍ତ୍ରୀ, ଯାହା ହ୍ୟୁମାନଙ୍କୁ ଖୁବ୍ ବାଧୁଥିଲା। କାହାକୁ କହିପାରୁନଥିଲେ ସତ, ହେଲେ ଭିତରେ ଭିତରେ ସେ ବହୁତ ଭାଙ୍ଗି ପଡ଼ିଥିଲେ। ଶ୍ରୀୟା ଭାଉଜ କଥା ମୁଁ କହୁଛି। ତାଙ୍କ ତ ଗୋଟିଏ ସ୍ତ୍ରୀ ନା, ସେଇ ତ କେସ୍। ସେଇ ଦିନଠୁ ଭାଇ ପୁରା ଡାଉନ୍ ହେଇଯାଇଛନ୍ତି। ତାଙ୍କ ଚିନ୍ତାରେ ଭାଉଜ ଡାଉନ୍ ହେଇଯାଇଛନ୍ତି। ତାଙ୍କ ଝିଅକୁ ବହୁତ ଝୁରୁଛନ୍ତି ଭାଇ, ଝୁରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଇଟା ଦେଖେଇ ଦିଅନ୍ତିନି ତାଙ୍କ ଝିଅକୁ। ଦେହ ଖରାପ ହେଲେ ମେଡିସିନ ବି ଖାଉନଥିଲେ। ମେଡିସିନ ଖୁଆଇବାକୁ ପାଖରେ ନିଜ ଲୋକ ବୋଲି କେହି ନଥିଲେ, ନା ମା, ନା ସ୍ତ୍ରୀ, ନା ଝିଅ।